ଭାରତର ପୂର୍ବ ଉପକୂଳରେ ଏକ ଏମିତି ପବିତ୍ର ସ୍ଥାନ ରହିଛି ଯାହାକୁ କୁହାଯାଏ ମୁକ୍ତିର ଜନ୍ମଭୂମି, ଆଉ ସେ ହେଉଛି ଆମ ଶ୍ରୀ ଜଗନ୍ନାଥ ଧାମ। ଆଜି ଆମେ ସେହି ପବିତ୍ର ଧାମର କିଛି ଗଭୀର ରହସ୍ୟ ଆଉ ତାର ମହତ୍ତ୍ୱକୁ ଏକାଠି ମିଶି ବୁଝିବାକୁ ଚେଷ୍ଟା କରିବା। ତେବେ ଆସନ୍ତୁ ଏହି ପ୍ରଶ୍ନରୁ ହିଁ ଆରମ୍ଭ କରିବା। କଥାଟା ଭାବିଲେ ଟିକେ ଆଶ୍ଚର୍ଯ୍ୟ ଲାଗେ ନୁହେଁ କି? ଭାରତର ଏତେ ବଡ଼, ଏତେ ପବିତ୍ର ଏକ ଧାର୍ମିକ ସ୍ଥଳରେ ଦେବତା ପଥର କିମ୍ବା ଧାତୁରେ ତିଆରି ନ ହୋଇ କାଠରେ କାହିଁକି? ଏ ରହସ୍ୟର ଉତ୍ତର ଗୋଟିଏ ବହୁତ ପୁରୁଣା କାହାଣୀ ଭିତରେ ଲୁଚି ରହିଛି। ଆମ କାହାଣୀ ଆରମ୍ଭ ହେଉଛି ଜଣେ ଧାର୍ମିକ ରାଜାଙ୍କଠାରୁ। ତାଙ୍କର ଇଚ୍ଛା କୌଣସି ରାଜ୍ୟ ଜୟ କରିବା ନଥିଲା, ବରଂ ତାଙ୍କ ମନରେ ଥିଲା ଏକ ମହାନ ଆଧ୍ୟାତ୍ମିକ ଖୋଜ। ଆଉ ତାଙ୍କର ସେହି ଯାତ୍ରା ହିଁ ଶ୍ରୀ ଜଗନ୍ନାଥ ଧାମର ମୂଳଦୁଆ ପକାଇଥିଲା। କିନ୍ତୁ କ'ଣ ଥିଲା ତାଙ୍କର ସେ ଲକ୍ଷ୍ୟ? ତେବେ ରାଜାଙ୍କୁ କେଉଁ କଥା ଏତେ ପ୍ରେରିତ କରିଥିଲା? ସେଇଟା ଥିଲା ମୁକ୍ତିର ଅନ୍ୱେଷଣ। ଦେଖନ୍ତୁ, ଏଇଟା କେବଳ ସ୍ୱାଧୀନତା ନୁହେଁ, ଏହା ହେଉଛି ଜନ୍ମମୃତ୍ୟୁର ସେହି ଅନ୍ତହୀନ ଚକ୍ରରୁ ସବୁଦିନ ପାଇଁ ମୁକୁଳିଯିବା, ସବୁ ସାଂସାରିକ ଦୁଃଖ କଷ୍ଟରୁ ପାରି ହେବାର ଏକ ଗଭୀର ଇଚ୍ଛା। ଆଉ ଏହି ଆଧ୍ୟାତ୍ମିକ ଲକ୍ଷ୍ୟ ହିଁ ତାଙ୍କୁ ଏକ ଅସାଧାରଣ ଯାତ୍ରାରେ ବାହାର କରିଥିଲା। ତେବେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ରାଜ୍ୟ ଅବନ୍ତୀ ଛାଡ଼ି ସମୁଦ୍ରକୂଳ ଯାଇ ଏକ ଲମ୍ବା ଆଉ କଠିନ ଯାତ୍ରା ଆରମ୍ଭ କଲେ। ସେଠାରେ ପହଞ୍ଚିବା ପରେ ସେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ହଜାର ହଜାର ଯଜ୍ଞର ଆୟୋଜନ କଲେ, ଆଉ ଶେଷରେ ସେହି ବିଶାଳ ବିଶ୍ୱପ୍ରସିଦ୍ଧ ମନ୍ଦିରର ନିର୍ମାଣ କରାଇଲେ, ଯାହା ଆଜି ଆମ ସାମ୍ନାରେ ଠିଆ ହୋଇଛି। ତ ରାଜାଙ୍କର ଏହି ଖୋଜ ମନ୍ଦିରର ମୂଳଦୁଆ ତ ପକାଇଦେଲା, କିନ୍ତୁ ଗୋଟିଏ ମନ୍ଦିରର ପ୍ରାଣ କ'ଣ? ସେ ହେଉଛନ୍ତି ସେଠକାର ଦେବତା। ଏବେ ଆସନ୍ତୁ ସେହି ଦିବ୍ୟ କାଠ ମୂର୍ତ୍ତିଙ୍କ କାହାଣୀ ବିଷୟରେ ଜାଣିବା, ଯାହା ଆମର ସେହି ପ୍ରଥମ ପ୍ରଶ୍ନର ଉତ୍ତର ଦେବ। ମନ୍ଦିରର ଗର୍ଭଗୃହରେ ଏହି ପବିତ୍ର ତ୍ରିମୂର୍ତ୍ତି ବିରାଜମାନ କରନ୍ତି। ମଝିରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ଯିଏ ସ୍ୱୟଂ ଶ୍ରୀକୃଷ୍ଣ, ତାଙ୍କ ପାଖରେ ବଡ଼ ଭାଇ ବଳଭଦ୍ର ଏବଂ ସାନ ଭଉଣୀ ଦେବୀ ସୁଭଦ୍ରା। ଏହି କାଠମୂର୍ତ୍ତିଗୁଡ଼ିକର ଉତ୍ପତ୍ତି ପଛରେ କୌଣସି ସାଧାରଣ କାହାଣୀ ନାହିଁ। କୁହାଯାଏ ଯେ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା ଜଣେ ବୃଦ୍ଧ କାରିଗରଙ୍କର ବେଶରେ ଆସିଥିଲେ, ଆଉ ସେ ହିଁ ଏହି ଅନନ୍ୟ ମୂର୍ତ୍ତିଗୁଡ଼ିକୁ ନିଜ ହାତରେ ଗଢ଼ିଥିଲେ। ସେଥିପାଇଁ ତ ଏହି ମୂର୍ତ୍ତିଗୁଡ଼ିକ ଏତେ ଦିବ୍ୟ ଆଉ ଶକ୍ତିଶାଳୀ। ଆଉ ବିଶ୍ୱାସ କରାଯାଏ ଯେ ଏହି ଦେବତାମାନଙ୍କର ଦର୍ଶନ ମାତ୍ରେ 1000 ଅଶ୍ୱମେଧ ଯଜ୍ଞ କରିବାର ପୁଣ୍ୟ ମିଳିଥାଏ। ଟିକେ ଭାବି ଦେଖନ୍ତୁ, ପୁରୁଣା କାଳରେ ଅଶ୍ୱମେଧ ଯଜ୍ଞ ରାଜାମାନେ କରୁଥିବା ସବୁଠାରୁ ଶକ୍ତିଶାଳୀ ଯଜ୍ଞ ଥିଲା। ତେଣୁ ଏହି ତୁଳନାରୁ ହିଁ ଜଣାପଡ଼ୁଛି ଯେ ଏହି ପୂଜାର ଆଧ୍ୟାତ୍ମିକ ମହତ୍ତ୍ୱ କେତେ ଗଭୀର। ହେଲେ ଦେବତାମାନେ କେବଳ ମନ୍ଦିର ଭିତରେ ସ୍ଥିର ହୋଇ ରହନ୍ତି ନାହିଁ, ସେମାନେ ବାହାରକୁ ଆସନ୍ତି, ଲୋକଙ୍କ ସହ ମିଶନ୍ତି। ତ ଚାଲନ୍ତୁ ସେହି ଜୀବନ୍ତ ପରମ୍ପରା ଆଉ ଉତ୍ସବଗୁଡ଼ିକ ବିଷୟରେ ଜାଣିବା, ଯାହା ଏହି ଧାମକୁ ପ୍ରତିବର୍ଷ ସତେ ଯେମିତି ସଜୀବ କରିଦିଏ। ଏଠାରେ ଦୁଇଟି ମୁଖ୍ୟ ଉତ୍ସବର ଝଲକ ଦେଖିବାକୁ ମିଳୁଛି। ଗୋଟିଏ ପଟେ ସ୍ନାନଯାତ୍ରା, ଯେଉଁଠି ଦେବତାମାନଙ୍କୁ 108 ଗରା ସୁବାସିତ ଜଳରେ ରାଜକୀୟ ସ୍ନାନ କରାଯାଏ, ଆଉ ଅନ୍ୟପଟେ ସେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସ୍ୱୟଂ ପ୍ରଭୁ ରଥରେ ବସି ବାହାରକୁ ଆସନ୍ତି। ରଥଯାତ୍ରାର ମହତ୍ତ୍ୱ କେତେ ଗଭୀର ତାହା ଏହି ଗୋଟିଏ କଥାରୁ ସ୍ପଷ୍ଟ ହୋଇଯାଏ। ଏହା କେବଳ ଗୋଟିଏ ଉତ୍ସବ ନୁହେଁ, ବରଂ ମୁକ୍ତି ପାଇବାର ଏକ ସୁଯୋଗ। ଏହା ସିଧାସଳଖ ଆମର ସେହି ମୂଳ ଲକ୍ଷ୍ୟ ସହିତ ଯୋଡ଼ି ହୋଇ ରହିଛି, ଯାହା ପାଇଁ ଏ ଧାମ ଏତେ ପ୍ରସିଦ୍ଧ। କିନ୍ତୁ ଗୋଟେ କଥା କହିଲେ, ଆମେ ଯେତେବେଳେ ଜଗନ୍ନାଥ ଧାମ କଥା କହୁଛେ, କ'ଣ କେବଳ ଗୋଟିଏ ମନ୍ଦିର କଥା କହୁଛେ? ନା, ଆଦୌ ନୁହେଁ। ଏହା ପ୍ରକୃତରେ ଏକ ବିଶାଳ ଆଧ୍ୟାତ୍ମିକ ଦ୍ୱୀପପୁଞ୍ଜ ଭଳି, ଯେଉଁଠି ଅନେକ ପବିତ୍ର ସ୍ଥାନ ଏକାଠି ମିଶି ରହିଛନ୍ତି। ଆଧ୍ୟାତ୍ମିକ ଦ୍ୱୀପପୁଞ୍ଜ କଥାଟା କେତେ ସୁନ୍ଦର ଭାବନ୍ତୁ ତ। ଯେମିତି ସମୁଦ୍ରରେ ଆଶ୍ରୟ ପାଇଁ ଅନେକ ଛୋଟ ଛୋଟ ଦ୍ୱୀପ ଥାଏ, ଠିକ୍ ସେମିତି ଏହି ଧାମରେ ମୁକ୍ତି ପାଇଁ ଅନେକ ଅଲଗା ଅଲଗା ପଥ ରହିଛି। ଏହାର ଅର୍ଥ ହେଉଛି ଏଠାରେ ସମସ୍ତଙ୍କ ପାଇଁ କୌଣସି ନା କୌଣସି ଆଧ୍ୟାତ୍ମିକ ମାର୍ଗ ଉପଲବ୍ଧ। ଏଇ ଦେଖନ୍ତୁ, ଏହି ଧାମ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଇଁ ନୁହେଁ। ଏଠାରେ ମାର୍କଣ୍ଡେଶ୍ୱରଙ୍କ ଭଳି ପ୍ରମୁଖ ଶିବ ମନ୍ଦିର ବି ଅଛି। ବୈଷ୍ଣବ, ଶୈବ, ଶାକ୍ତ ସବୁ ପରମ୍ପରାର ଏକ ଅଦ୍ଭୁତ ମିଳନ ଏଠାରେ ଦେଖିବାକୁ ମିଳେ। ସତ କହିବାକୁ ଗଲେ ଏହା ସର୍ବଧର୍ମ ସମନ୍ୱୟର ଏକ କେନ୍ଦ୍ର।
ଖାଲି ମନ୍ଦିର ନୁହେଁ, ଏଠିକାର ପବିତ୍ର ସରୋବର ଆଉ ବୃକ୍ଷ ମଧ୍ୟ ଏ ଧାମର ଏକ ଜରୁରୀ ଅଙ୍ଗ। ବିଶ୍ୱାସ ଅଛି ଯେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଗୋଟିଏ ବୁଡ଼ ପକାଇଲେ ପାପ ନାଶ ହୁଏ, ଆଉ ସେ ଅକ୍ଷୟ ବଟ ତଳେ ଋଷିମୁନିମାନେ ଧ୍ୟାନ କରୁଥିଲେ। ମାନେ ଏଠାଟାର ମାଟି, ପାଣି, ଗଛ ସବୁକିଛି ପବିତ୍ର। ଆଚ୍ଛା, ଏପର୍ଯ୍ୟନ୍ତ ଆମେ ମନ୍ଦିର, ମୂର୍ତ୍ତି ଆଉ ପବିତ୍ର ସ୍ଥାନ ବିଷୟରେ ଜାଣିଲେ। ଏବେ ଟିକେ ଏହାର ଗଭୀର ଦାର୍ଶନିକ ଅର୍ଥ ଭିତରକୁ ଯିବା ଏବଂ ଜାଣିବା କାହିଁକି ଏହି ଧାମ ଯୁଗ ଯୁଗ ଧରି ଏତେ ମହତ୍ତ୍ୱପୂର୍ଣ୍ଣ ହୋଇ ରହିଛି। କ୍ଷେତ୍ର ଏ ଶବ୍ଦର ଅର୍ଥ ବହୁତ ଗଭୀର। ଏମିତି ଭାବନ୍ତୁ, ଏହା ଏକ ପୋର୍ଟାଲ ବା ଦ୍ୱାର ଭଳି। ଏହା ଏକ ଏମିତି ସ୍ଥାନ ଯେଉଁଠି ଆମର ଏ ଭୌତିକ ଦୁନିଆ ଆଉ ଈଶ୍ୱରଙ୍କ ଆଧ୍ୟାତ୍ମିକ ଦୁନିଆ ପରସ୍ପରକୁ ଛୁଅନ୍ତି। ଏଠାରେ ସାଧାରଣ ଆଉ ଦିବ୍ୟତା ଭିତରେ ଥିବା ପରଦାଟା ଯେମିତି ହଟିଯାଏ। ଏହି ଧାମର ଆଧ୍ୟାତ୍ମିକ ଶକ୍ତି କୌଣସି ଗୋଟିଏ ଯୁଗରେ ସୀମିତ ନୁହେଁ। ଦେଖନ୍ତୁ, ସତ୍ୟଯୁଗର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠାରୁ ଆରମ୍ଭ କରି କଳିଯୁଗର ମହାନ ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ଏହି ପବିତ୍ର ଭୂମି ସବୁବେଳେ ମହାପୁରୁଷମାନଙ୍କୁ ଆକର୍ଷିତ କରିଆସିଛି। ଏହାର ଆଧ୍ୟାତ୍ମିକ ଧାରା ନିରନ୍ତର ବହି ଚାଲିଛି। ତେବେ ଶେଷରେ କହିବାକୁ ଗଲେ, ଶ୍ରୀଜଗନ୍ନାଥ ଧାମ କେବଳ ଗୋଟିଏ ତୀର୍ଥସ୍ଥଳୀ ନୁହେଁ, ଏହା ହେଉଛି ଏକ ଆଧ୍ୟାତ୍ମିକ ସେତୁ। ଏକ ଏମିତି ସେତୁ ଯାହା ଆମକୁ ସଂସାରର ଦୁଃଖସାଗରରୁ ପାରିକରି ଚିରନ୍ତନ ଶାନ୍ତି ଆଡ଼କୁ ନେଇଯାଏ। ଏହା କେବଳ କାଠ ପଥରରେ ତିଆରି ଏକ ସ୍ଥାନ ନୁହେଁ, ବରଂ ଏହା ହେଉଛି ମୁକ୍ତିର ପ୍ରତିଶ୍ରୁତି।